ଥରେ ବି ଦେଖେଇ ଦଉଛି ମାନେ ବହୁତ ହି ସୁନ୍ଦର ଦେଖାଯାଉଛି କିନ୍ତୁ ବାସ୍ନା ଦିନର ଷ୍ଟାର୍ଟ ହେଇଥିଲା ଦହିବରା ସହ ଯେଉଁଟାକି ବହୁତ ଖରାପ ଏକ୍ସପିରିଏନ୍ସ ଥିଲା ଆଉ ଦିନର ଏଣ୍ଡ ହବ ଗୋଟେ ସୁଆଦିଆ ରାଧେଶ୍ୟାମ ଦହିବରା ଦ୍ୱାରା ଏଇଟା ହଉଛି ବହୁତ ହି ବଢିଆ ଜିନିଷଟା ମାନେ ବଢିଆ ପେପ୍ସିଟା ସେ ଦେଇଛି କଟକରେ ତ ମୁଁ କେବେ ବି ଆଠରୁ ଖରାପ ଦହିବରା ଖାଇନଥିଲି ଦହିବରାରୁ ଆରମ୍ଭ ଦହିବରାରେ ଶେଷ ଏଇଟା ହଉଛି ଆମ କଟକର ନିଶ୍ୱାସ तो नमस्ते भाई और बहनों, हे आइले जेना बाबू, हे आइले जेना बाबू, सलापो की घंटी देले। हेलो हाय नमस्कार गेम सीजन समस्ते आशा करे कि समस्ते बोल रहे थे आ गोटे नुआ एपिसोड को मु सूर्यज आपण को वेलकम करू छी। तो आज रो स्पेशलिटी हो छी आज हूँ आम प्रभु रथयात्रा। तो समस्त को रथयात्रार अशेष अशेष शुभकामना। तो आम आज जावा आम मानने पूरी तो डायरेक्ट जाहबन आम कटक जो भी प्रभु रथ हो जी दर्शन करके आसवि। तापर कथा हूँ आज आम गोटे घर प्रतिष्ठा अच्छी से जबार अच्छी आ सका मुझे घर अच्छी मतलब जोर भोक हो समय हो गला पाखापाखि 10:30 मुझे ब्लग आरंभ कर तो अबिका मत जा पड़ो कौन खिया पिया कर कारण घर प्रतिष्ठा जाए दीटा बेले। तो मुझे आम जगतपुर कौन सब भल आइटम अच्छी मानते भल मानने जलखिया कौन गोटे अच्छी मैंने बहुत अच्छी धीरे धीरे मुझे आगू आज चाहूँगी कि जगतपुर किसी भल भल जिन आप देखिए बोली तो प्लीज टे कमेंट कर दिखुद नहीं आसवा। तो अबिका मुझे आमर बोलिए कौन गोटे अब मुझे बरा चप कि दोसा फोसा कौन भल मिले खिया पिया कर ତାପରେ ଆଜି ଆମେ ଆରମ୍ଭ କରିବା ମୋଟୋ ବ୍ଲଗିଂ ଲାଗି। ତ ଦୁଇଟା ପିଲା ଆମର ଆସିଛନ୍ତି ଦେଖା କରିବେ ବୋଲି ମୁଁ ତାଙ୍କୁ ଟିକେ ଅପେକ୍ଷା କରିଛି ଟିକେ ଇଣ୍ଟରଭ୍ୟୁ ସାର୍ ଦେଇଯାଉଛି ତ ସେମାନେ ଅଛନ୍ତି ଚାଲନ୍ତୁ ତାଙ୍କୁ ଦେଖିବା। ତାପରେ ମୋର ସେ ସାଙ୍ଗଟା ଗୋଟେ ଘର ପାଖରେ ସାଙ୍ଗ ବି ସବସ୍କ୍ରାଇବର ବି ତ ତାରି ସାଙ୍ଗରେ ମୁଁ ଯାଉଛି ଟିକେ ଖିଆପିଆ କରିବି। ତ ଖିଆପିଆ କଲେ ଆପଣ ଦେଖେଇଦେବି କେଉଁଠି କ'ଣ ଖିଆପିଆ କଲି ଆଉ ତ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଟଙ୍କା ଦୁଇଟା ଆଇଛନ୍ତି ଆମକୁ ଦେଖା କରିବେ ବୋଲି ଇଏ ତ ଆମ ଘର ପାଖରେ ରହୁଛି ସେ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳାଇ ଯାଇଛି ସେଇଥିପାଇଁ କ୍ୟାମେରାରେ ଆସିବାକୁ ଚାହୁଁନି। ତ ଇଏ ହେଉଛି ତୋ ସାଙ୍ଗ ତ ସେ ଦେଖା କରିବ ବୋଲି ଆଇଛି ଆ ପାଖୁକା ଆ ଟିକେ କେଉଁ ତୋର କେଉଁ କ୍ଲାସ୍ ହେଲା ଟେନ୍ଥ ହେଲା ତମ ଦୁଇ ଜଣଙ୍କର ଟେନ୍ଥ ବଢ଼ିଆ ଆଉ ଏଇଟା କ'ଣ ଭଲ ପିଲାଟା ଏଇଟା 50-50 ନୁହଁ ଆଉ କେତେ 20% ଭଲ 80% ଖରାପ ଆଉ ସେଇଟା ବହୁତ ଖରାପ କଥା ନାଇଁ 5% ଭଲ 95% ଖରାପ ନାଇଁ ଏଇ ହେଉଛି କଥା ହେଲା ଆଉ ଆଉ କ'ଣ କହୁଛୁ କହ ଆଉ କିଛି ତୁ କହିପାରୁନୁ ନା ତୁ କ'ଣ କିଛି କହିପାରୁଛୁ ଗୋଟେ କ୍ୟାମେରା ସାହେବ ପିଲାଟା ଆମର ରାହୁଲ ଲାଇଟ। ତ ସମୟ ହେଇଗଲାଣି 10:42 ଆମକୁ ଚାଲିଲି ଖାଇବାକୁ 1500 ଗାଡ଼ି ନେଇକି ଆସି ତେଲ ନାହିଁ ତ ଏବେ ଆମ ଗାଡ଼ିରେ ଆମେ ଯାଉଛୁ ଆଉ ମାନେ ମେନ୍ କଥା ହେଲା ମୁଁ ଗାଡ଼ି ବାହାର କରିବା କିଛି ଅସୁବିଧା ନାହିଁ ହେଲମେଟ୍ ପିନ୍ଧ ଇଏ କର 1000 କାମ କରିବାକୁ ପଡ଼ିବ ସେଥିପାଇଁ ଆଉ ଡେଲି ଫୋନ୍ରେ ଗୋଟେ ତମକୁ ଭଲ ଜାଗା ଦେଖେଇବି ବୋଲି ମୁଁ ଯେଉଁଠିକି ଯାଇଥିଲି ଆକ୍ଚୁଆଲି ସେଠି ଗୁଗୁଲ୍ ପେ ଫୋନ୍ ପେ କିଛି ନେଉନାହାନ୍ତି ତ ଅବିକା ମୁଁ ମଙ୍ଗୁଳି ବ୍ରିଜ୍ ଉପରେ ବୁଲୁଛି କୁଆଡ଼େ ଯିବି ମୋର କିଛି ଠିକ୍ ଠିକଣା ନାହିଁ। ଆମର ମଙ୍ଗୁଳି ବ୍ରିଜ୍ ମଙ୍ଗୁଳି ତ ନୁହଁ ମଙ୍ଗୁଳି ଗଲା ବେଳକୁ ରାସ୍ତାରେ ଆମର ଏଇଠି ଯେଉଁ ବହୁତ ସାରା ଦୋକାନ ଅଛି ତ ଏଇ ଭାଇ କେବଳ ଗୁଗୁଲ୍ ପେ ଫୋନ୍ ପେ ନେଉଥିଲେ ତ ତାଙ୍କଠାରୁ ମଗେଇ ଦେଇଛି ଦେଖିବା କ'ଣ କେମିତି ଲାଗୁଛି ଆଉ ଦେଇଛି ଏଇଗୁଡ଼ା ଭେଜ୍ ହାକା ନୁଡ଼ଲ୍ସ ୱିଥ୍ ଚିଲି ପନିର୍ ୱିଥ୍ ପେପ୍ସି ଯାହା ଦାମ ହେଉଛି 160 rupees ମୋତେ ମିଳିଛି ମାତ୍ର 92 rupees। ତ ଆପଣମାନେ ଦେଖିପାରୁଥିବେ ମୁଁ ଏଠି ଦେଖାଉଛି ଅବିକା ଏଠି ଦେଖନ୍ତୁ ମାତ୍ର 92 rupees ମୋତେ ମିଳିଯାଉଛି। ତ ବହୁତ ହି ଭଲ ଡିଲ୍ ଗୋଟେ ଥିଲା ମୋର ଅବିକା ଗୋଟେ ଘର ପ୍ରତିଷ୍ଠା ଅଛି ମୁଁ ଖାଇବାକୁ ଯିବି କ'ଣ ଇଚ୍ଛା ହେଲା ମଗେଇଦେଲି ଆଉ ପାର୍ସଲ୍ଟା ଆସିଗଲା କ'ଣ ହାତ ଛେଚିଦେଲି ନା କ'ଣ ବି ତ ୱାଓ ମୋମୋରୁ ଆମର ଆସିଛି ଜିନିଷ ଗୁଡ଼ା ତ ପୁରା ଗରମ ଗରମ ଅଛି ଆ ଦେହରେ ପଇସା କ'ଣ କିଛି ଲେଖା ହେଇନି ପଛ ଗୋଟେ ଲେଖା ହେଇଛି କେଉଁଠି ଲେଖା ହେଇଛି କ'ଣ ହେଇଛି ବିଲ୍ଟାକୁ ଓଲଟେଇବି ଆଚ୍ଛା କାଇଁ କାଇଁ ହଁ ଗପ ତୋର କାଇଁ କେଉଁଠି କେତେ ଟଙ୍କା ଲେଖା ହେଇଛି ମୋତେ ଟିକେ କହିଲୁ କାଇଁ କାଟି ଦେଇଛନ୍ତି ପ୍ରାଇସ୍ ହଁ ସେଇଆ ତ କହୁଛି। ତ ଆମର ୱାଓ ମୋମୋରୁ ପାର୍ସଲ ଆସିସାରିଛି ଦେଖୁଛି ଆମର ୱାଓ ମୋମୋର ପାର୍ସଲଟା ଏଇଟା ଖୋଲିକି ଦେଖିଦେବା କ'ଣ କେମିତି ଦେଉଛି ମାନେ ୱାଓ ମୋମୋରେ ମୁଁ 4 momo ଖାଇଥିଲି 150 taka ଦେଇକି ବାଲିଯାତ୍ରା ବେଳେ ଏ ସରି ବାଲିଯାତ୍ରା କହୁଛି ବା ଆମର
ବୈଶାଖୀ ବାଲିଯାତ୍ରା ନୁହଁ, ଆମର କ୍ରିକେଟ ମ୍ୟାଚ ବେଳେ ମ୍ୟାଚ ଦେଖିବାକୁ ଯାଇଥିଲି, ଚାରିଟା ମୋମୋକୁ ଦେଇଥିଲି 150 ଟଙ୍କା ହେଲା କି। ତ ଅବିକା ଇଏ କଣ ପୋଡ଼ା ଜିନିଷ ଦେଇଛନ୍ତି ମାତ୍ର 92 ଟଙ୍କାରେ। ତ 92 ରୁପିଜରେ ଆମକୁ ଏଇସବୁ ଜିନିଷ ମିଳୁଛି। ପୁଣି ଏଇଟା ହଉଛି ବହୁତ ହି ବଢିଆ ଜିନିଷଟା, ମାନେ ବଢିଆ ପେପ୍ସିଟା ସିଏ ଦେଇଛି, ମାନେ ଏଇଟା ଏଇ ବୋଟଲଟା ହିଁ ମତେ ମାନେ ବହୁତ ଭଲ ଲାଗେ। ତାପରେ ଟିସୁ ବି ପୋଡ଼ା ଦେଇଦେଇଛି। ଏଇଟା ଯୋଉ କମ୍ବୋରେ ଦେଇଛି ପୁରା ଟିକେ ନାକୁ ଖାଲି ଶୁଙ୍ଘେଇ ଦେଇଛି ଖାଲି ନାକୁ, କିନ୍ତୁ ଚଳିବ। ଆଉ 92 ଟଙ୍କାରେ ସେ କଣ ଦବ। ତ ୱାଓ ମୋମୋ, ଏଇଠି ଆମର ଷ୍ଟିକର ମରା ହେଇଯାଇଛି, ଏଇଟା ଖୋଲିକି ଖାଲି ମୁଁ ଟିକେ ଆପଣଙ୍କୁ ଦେଖେଇ ଦେଉଛି, ଆକୁ ଖାଇବି ରାତିରେ ଆପଣଙ୍କୁ ଟେଷ୍ଟଟା କହିବି କଣ କେମିତି ହେଇଛି। ଭଲ ତ ଦେଖାଯାଉଛି, ହଁ ବଢିଆ, ପୁରା ବାସ୍ନା ପୁରା ଅଲଗା ପ୍ରକାର। ମାତ୍ର 92 ଟଙ୍କାରେ ଏତିକି ସବୁ ଜିନିଷ ଆମକୁ ମିଳିଯାଉଛି। ତ ଏଇଟା ହେଉଛି ଆମର ୱାଓ ମୋମୋର ପ୍ୟାକେଟଟା, ମୁଁ ସେତେବେଳେ ତ ଆପଣଙ୍କୁ ଖୋଲିକି ଦେଖେଇ ଦେଇଥିଲି, ଆଉ ଥରେ ବି ଦେଖେଇ ଦେଉଛି, ମାନେ ବହୁତ ହି ସୁନ୍ଦର ଦେଖାଯାଉଛି। କିନ୍ତୁ ବାସ୍ନାଟା ଭାଇ 100 ଟଙ୍କା ଆମେ ସିନା ଦେଇଛେ, କିନ୍ତୁ ବାସ୍ନାଟା ପୁରା ଅଲଗା ପ୍ରକାର ଅଛି। ତ ଟିକେ ଦେଖିଦବା କ'ଣ କେମିତି ଆମ ଜିନିଷ ଗୁଡ଼ା, ମାନେ ଭେଜ୍ ବି ସେ ଏତେ ବଢ଼ିଆ ଦେଇଛନ୍ତି, ଖାଲି ପ୍ରାଇସ୍ ଟିକେ ଅଧିକ ହେଇଯାଉଛି ଯଦି ଆପଣ ବିନା ଅଫର୍ରେ ଆଣିବେ। ନହେଲେ ସେ ଭେଜ୍ ବି ଏମିତି ଦେଇଛନ୍ତି, ମାନେ ଯେମିତି ନନ୍ଭେଜ୍ ଭଳିଆ ଲାଗିବ, ତୁମେ ଆରାମସେ ଖାଇପାରିବ। ପୁରା ବଡ଼ ବଡ଼ ପନିର କ୍ୟୁବ୍ ମାତ୍ର 2 ଦେଇଛନ୍ତି ହେଲା କି। ତ ଦେଖିବା କ'ଣ କେମିତି ଲାଗୁଛି, ପନିର ତ ମୋତେ ଟୋଟାଲ୍ ଭଲ ଲାଗେନି, କିନ୍ତୁ ଆଉ କିଛି ତାଙ୍କର ଯେହେତୁ ନଥିଲା ତ ମୁଁ ମଗେଇଦେଲି ଆଉ, ତ ଏଇ ହେଉଛି କଥା। ଚାଲନ୍ତୁ ଟେଷ୍ଟ କରିବା, ଦେଖିଦେବା କ'ଣ କେମିତି ଲାଗୁଛି। ତ ମୁଁ ଏଇଟା କମ୍ପ୍ଲିଟ୍ କରେ, କମ୍ପ୍ଲିଟ୍ କରିକି ଆପଣଙ୍କୁ କହିବି କ'ଣ କେମିତି ଲାଗୁଛି ଆଉ। ତ ମୁଁ ୱାଓ ମୋମୋରୁ ମଗେଇଥିଲି ଆମର ଏଇ ଯେଉଁ ଜିନିଷଟା, ମୁଁ ଭାବୁଥିଲି ଖାଇବି ନାହିଁ ବୋଲି, କିନ୍ତୁ ମୁଁ ଆଉ ରହିପାରୁନି, ଯାଉଛି ଖାଇଦେବି। ଆ ପରେ ଗୋଟେ ଘର ପ୍ରତିଷ୍ଠା ହେଇଛି, ସେଠିକି ବି ଯାଇ ଖାଇବାର ଅଛି, କିନ୍ତୁ ମୁଁ ଆଗେ ଯାଉଛି ୱାଓ ମୋମୋର ଯେଉଁ ଆଣିଛି ସେ ଗରମ ଅଛି ତ ହେଲା। ମେନ୍ କଥା ହେଲା ସେ ଯେତିକି ଜିନିଷ ଦେଇଛି ସେ ଜିନିଷଟା 60 ଟଙ୍କାକୁ ଠିକ୍। ତାପରେ ଗୋଟେ ପେପ୍ସି ଦେଇଦେଇଛି, ପେପ୍ସିର ଦାମ ବି 60 ଟଙ୍କା, ତ ହେଇଯାଉଛି ଆଉ 92 ଟଙ୍କାରେ ୱର୍ଥ ଇଟ୍ ଡିଲ୍। କିନ୍ତୁ କେହି ବି 160 ଟଙ୍କା ଦେଇ କଦାପି ମଗେଇବନି। ମୁଁ ଫାଷ୍ଟ ଅର୍ଡ଼ର ଗୋଟେ ନୂଆ ନମ୍ବର କରିଦେଲି ତ ସେଥିପାଇଁ 92 ଟଙ୍କାରେ ମୋତେ ମିଳିଗଲା। କିନ୍ତୁ କେହି ବି ଭୁଲରେ ବି 160 ଟଙ୍କା ଦେଇ ସେଟା ଜମା ମଗେଇବନି, 92 ଟଙ୍କାକୁ ପୁରା ୱର୍ଥ ଇଟ୍। ଚାଲ ଯିବା ଆମର ଟେଷ୍ଟ କରିବା, ଆଉ ରହିବ ନାହିଁ, ଖାଇଦେବା ଆଉ ହେଲା। ଏତେ ବଢ଼ିଆ ଅରୋମେଟିକ୍ ବାସ୍ନାଟା ଆସିଲା, ମୁଁ ରହିପାରୁନି, ଚାଲନ୍ତୁ ଖାଇବା। ବଢ଼ିଆ ଲାଗୁଛି ଭାଇ, ମାନେ ଏତେ ଭଲ ଲାଗିବ ବୋଲି ମାନେ ମୁଁ ଟୋଟାଲି ଭାବିନଥିଲି, ମାନେ ଆପଣ ମାନେ ବିଶ୍ୱାସ କରିବେନି, ମାନେ ଲିଟରାଲି ବହୁତ ଭଲ ଲାଗୁଛି। ମାନେ ମୁଁ ଭାବିଲି ବୋଧେ ମୋର 100 ଟଙ୍କା ନଷ୍ଟ ହେଇଗଲା। ଓ ମାନେ ପାଟିରେ ପୁରେଇଲା ବେଳକୁ ପୁରା ପାଟି ପୁରା ଫ୍ଲେଭରଫୁଲ୍ ହେଇଯାଉଛି, ମାନେ ଅଲଗା ପ୍ରକାର। ଯାହା ହଉ ପଇସା ଟପିଗଲା, କିନ୍ତୁ ଏବେ ଆକୁ ଖାଇଲେ ମାନେ ମୁଁ ସେ ଗରମ ତେଷ୍ଟ ଯାଇ କ'ଣ ଖାଇବି ମୁଁ କିଛି ବୁଝିପାରୁନି, ଅଲଗା ପ୍ରକାର। କାଲି ଯାଇଥିଲି ବିକ୍ରମ ମୁଭି ଦେଖିବାକୁ, ତା ରିଭ୍ୟୁଟା ମୁଁ ଏଇ ଚ୍ୟାନେଲ୍ ଅବିକା ପକେଇଦେବି, କାଲି ଯାଇଥିଲି, ଆଜି ନୁହଁ କାଲି ଯାଇଥିଲି। ତ ତା ରିଭ୍ୟୁଟା ମୁଁ ଅବିକା ଆପଣଙ୍କୁ ଦେଇଦେଉଛି। ତାପରେ ଆମେ ଯିବା ଆମର ଖିଆପିଆ କରିବା, ଘର ପ୍ରତିଷ୍ଠା ଯେଉଁ ଅଛି ସେଠି ଯାଇ ଖିଆପିଆ କରିବା, 4 ଯିବା ଇଣ୍ଟରଭ୍ୟୁଟର ସୁଟ୍ ଅଛି ଟିକେ ଦର୍ଶନ କରିବାକୁ ଯିବା, ସବୁ କାମ ଦାମ ସାରିକି ଆସିବା। ଅବିକା ଆମର ପ୍ଲାନ୍ ହେଇଛି ଗୋଟେ ମୁଭି ପାଇଁ, ତ ମୋଷ୍ଟ ଆୱେଟେଡ୍ ମୁଭି ଯେଉଁଟାକି ମୁଁ ଦେଖିବି ଦେଖିବି ବୋଲି ବହୁତ ଦିନ ହେଲେ ଚେଷ୍ଟା କରୁଥିଲି। ତ ଫାଇନାଲି ଭଲ, ବହୁତ ଏକ୍ସାଇଟେଡ୍ ଅଛି କି ବିକ୍ରମଟା ମଧ୍ୟ ସମସ୍ତେ କହିଛନ୍ତି କି ହାଇପ୍, ମାନେ ଅଲଗା ପ୍ରକାର। IMDBରେ ରେଟିଂ 9.something, ତ ବହୁତ ହି ମାନେ ଇଚ୍ଛା ଥିଲା ଫିଲ୍ମଟା ଯିବାକୁ। ତ ଅବିକା ଯାଉଛି, ସେଠୁ ସବୁ କାମ ଦାମ ସରିଲା ମାନେ କେତେବେଳେ ଚିକେନ୍ ଫିକେନ୍ ନେଇ ପୁଣି ବିରିୟାନୀ ପ୍ରିପାରେସନ୍ ଗୋଗା ହେବାର ଅଛି ଆଉ। ତ ଏଇ ହେଉଛି କଥା, ମୁଁ ଯାଉଛି ସେଠି ଯାଇକି ଟିକେଟ୍ ମୋତେ କରିବାକୁ ପଡ଼ିବ। ତାପରେ ସେମାନେ ସବୁ ଆସିବେ, ସେମାନେ ଅଲରେଡ଼ି ବାହାରି ସାରିଲେଣି, ଟିକେଟ୍ଟା କିନ୍ତୁ ମୋତେ କରିବାକୁ ପଡ଼ିବ। ମୁଁ ଯାଇକି ଟିକେଟ୍ କରେ, ପଶିଦେବି ମୁଁ ଟିକେଟ୍ ଯାଇକି କରିକି। ତ ଶୋଟା ଆକ୍ଚୁଆଲି ଅଛି 3:15 ପାଖାପାଖି ହେଇଗଲାଣି, 2:55 ଭଳିଆ ଯାଇକି ପହଞ୍ଚେ, କରିକି ସେଠି କଥା ହେବା। ଏହି ଆମର ଶୋଟା ଅଛି, ତ ଆପଣମାନେ ଦେଖିପାରୁଥିବେ ଟିକେଟ୍ ବି ହେଇସାରିଛି। ତ ଯିବା ଅବିକା ଭିତରକୁ, ଆମେ 3 ଯାଉଛୁ ଆଉ। ତ ହଲ୍ରେ ଆସି ପହଞ୍ଚିଗଲୁ, ସମୟ ଟିକେ ଯାଇଛି ନିତ୍ୟକର୍ମ ପାଇଁ, ଆମେ ଏଇଟା ଦେଖୁଛୁ ଆଉ, ଏଇଟା ତ ଦେଖେଇ ହେବନି ବେଶୀ, କପିରାଇଟ୍ ପଡ଼ିଛୁ। ଆରେ ଭାଇ, ଏମାନେ ଅବିକା ଡାଇରେକ୍ଟ ଫିଲ୍ମରେ ଆସିଲେ, ଆଉ କ'ଣ ଦରକାର ତାଙ୍କୁ କୁହ। ଦେଖି ଦେଖି ସହିଲା, ଟୋଟାଲ କମ୍ପ୍ଲିଟ୍ ଷ୍ଟୋରି ଆଉ କ'ଣ ସବୁ ହେଇଛି କ'ଣ ନାହିଁ ସେଇଟା ମାନେ ମୁଁ ଘରକୁ ଯାଇ କହିବି। ଫିଲ୍ମଟା ଭଲ ହେଇଛି ମୁଁ ଆଗରୁ କହିଦେଉଛି, ମାନେ ତାକୁ କ'ଣ କହିଲ, ମାନେ ଦେଖ ଫିଲ୍ମଟା ବହୁତ ଭଲ, ମାନେ ବହୁତ ଭଲ, କିନ୍ତୁ ମିନିମମ୍ ମୋତେ ଯେତିକି ଲାଗୁଛି କି 2 ଖଣ୍ଡେ ଦେଖିବ ଯଦି ତମେ ପୁରା କମ୍ପ୍ଲିଟ୍ ବୁଝିବ, ମାନେ ମୁଁ ଗୋଟେ ଥରରେ 3, ତ ମୋ ସାଙ୍ଗ ଗୋଟେ ଠିଆ ହେଇ ଖୁସି 3, ତ ମାନେ କ'ଣ କହିଲ, ଫାର୍ଷ୍ଟ ଥରଟା ମୁଁ ଯେଉଁ ଦେଖିଲି ମାନେ ମୁଁ ମାନେ ମଜା ଲାଗିଲା, ଫିଲ୍ମଟା ପୁରା ମଜାଦାର, କିନ୍ତୁ ମାନେ ମୁଁ ଅଧା ଅଧା ଜିନିଷ ବୁଝିପାରିଲି ନାହିଁ, ମାନେ ଆଇଦର ମୁଁ କନ୍ସେନ୍ଟ୍ରେଟ୍ କରିକି ଦେଖି ନାହିଁ କିମ୍ବା ମାନେ ଏମିତି କିଛି ହେଇଛି ଯେଉଁଟା ମୁଁ ବୁଝିପାରିନାହିଁ ହେଲା କି।
ତ ମୁଁ ଆଉ ଥରେ ବି ଭାବୁଛି ଯିବି କିମ୍ବା ଆଉ ଥରେ ଫୋନ୍ରେ ଡାଉନଲୋଡ଼୍ କରି ଦେଖିବି। ଆପଣମାନେ ସମସ୍ତେ କହିଥିଲେ ଫିଲ୍ମଟା ବହୁତ ହି ବଢ଼ିଆ ହେଇଛି, ତ ନୋ ଡାଉଟ୍ ଫିଲ୍ମଟା ବହୁତ ହି ବଢ଼ିଆ ହେଇଛି, କାରଣ 9 ଅବଭ୍ ରେଟିଂ ଅଛି IMDb ମାନେ ତାଠାରୁ ଭଲ ଫିଲ୍ମ ବୋଧେ କିଛି ବି ନଥିବ। ତ ଆମେ ଅବିକା ଚାଲିଲୁ, ସେ ଯେଉଁ ଘର ପ୍ରତିଷ୍ଠାଟା ଥିଲା, ତ ମୁଁ ସେଇଠି ଯାଇକି କଥାବାର୍ତ୍ତା ହେଉଛି ଆଉ, ସେ ଗାଡ଼ିଟା ତୁମକୁ ଗୋଡ଼ାଇ ଯାଇଛି, ଅବିକା ଏଇଟାକୁ ନେଇକି ଯିବା ଆଉ। ତ ସାଧା ମାନେ ତ ଆମର ଏତିକି ଖିଆ ପିଆ, ସେଠି ଗୋଟେ ଘର ପ୍ରତିଷ୍ଠା ହେଉଛି, ମୁଁ ଯେଉଁଠି ଅଛି ଏଠି ବି ଗୋଟେ ହେଉଛି, ଏଠି ସବୁ ଖିଆ ପିଆ ଚାଲିଛି। ମୋର ଏଇଟା ହେଉଛି ପ୍ଲେଟ୍ଟା, ଆଉ ସାଧାରେ ମୁଁ ଏହି ଖାଇବା, ଆଉ କିଛି ଅଧିକ ଖାଇନି, ଏତିକି ଖାଇଦେଇକି ପଳେଇବା। ତ ଖିଆ ପିଆ ସରିଗଲା, ଆଉ ସବସ୍କ୍ରାଇବର ଭାଇମାନେ ଆମର 2-3 ଜଣ ଖଣ୍ଡେ ଦେଖା ହେଲେ, ଏଇ ହେଉଛି କଥା। ତ ଯେଉଁ ଘରଟା ଆପଣମାନେ ଦେଖୁଛନ୍ତି, ତ ଆମେ ଏଇଠିକି ଆସିଥିଲୁ, ଏଠି ସବୁ ଗୀତ ଫିତ ବାଜୁଛି, ଆପଣମାନେ ଜାଣିପାରୁଥିବେ, ମନ୍ତ୍ର ବୋଲା ହେଉଛି, ସରି ଗୀତ ବାଜୁନି, ମନ୍ତ୍ର ବୋଲା ହେଉଛି। ଏପଟରେ ବି ଆମର ସବୁ ମନ୍ତ୍ର ବୋଲା ହେଉଛି, ସେଇ ଯେଉଁ 2 ଜଣ ଠିଆ ହେଇଛନ୍ତି ଆମ ସବସ୍କ୍ରାଇବର ଭାଇ 2 ଜଣ, ଏଠି ବି ଘର ପ୍ରତିଷ୍ଠା, ଏଠି ବି ଘର ପ୍ରତିଷ୍ଠା, ଚାରିଆଡ଼େ ଆଜି ଘର ପ୍ରତିଷ୍ଠା ହେଉଛି, ବଢ଼ିଆ ଦିନଟା। ତ ମୁଁ ଚାଲିଲି ଘରକୁ। ତ ସମୟ ଆମର ହେଲାଣି ପାଖାପାଖି 2:52, ଆମର 3 ବେଳକୁ ଭାବିଥିଲି ଯିବି ବୋଲି ଇଣ୍ଟ୍ରୋ ସୁଟ୍ ପାଇଁ, କିନ୍ତୁ 3 ବେଳକୁ ଯାଇ ହେବନି। ଆଉ ଏଠି କେମିତି ରିଅଲ ମୋ ମୁହଁ ଦେଖାଯାଉଛି, ତମେ ଦେଖିପାରୁଛ, ମୋତେ ଭାରି ଖରାପ ଲାଗୁଛି, ଯେହେତୁ ଆଇଫୋନ୍ରେ ସୁଟିଂ କରିବାକୁ ପଡ଼ୁଛି, ମୋ OnePlus ମୁଁ ଧୀରେ ଧୀରେ ଧୋକା ଦେଉଛି, ତ ବୁଝିପାରିଲେ। ତ ମୋ ଆଇଫୋନ୍ଟାକୁ ନେଇକି ଆମକୁ ଯିବାକୁ ପଡ଼ିବ, କେଉଁଦିନ ଗୋଟେ ଆଇଫୋନ୍ ନୁହଁ ସରି, ତ ମୋ OnePlus ନେଇକି ଆମକୁ କେଉଁଦିନ ଗୋଟେ ଯିବାକୁ ପଡ଼ିବ। ତ ମୁଁ ଭାବିଥିଲି 3 ବେଳକୁ ଯାଇକି ଆମର ସୁଟିଂ କରିବି ବୋଲି ଇଣ୍ଟ୍ରୋଟା, ଆଜି କାଇଁ ହେଇପାରିବନି ମୋତେ ଲାଗୁନି, 4 ବେଳକୁ ଯିବା, 4 ବେଳକୁ ଯାଇକି ଆମ ଇଣ୍ଟ୍ରୋ ସୁଟ୍ଟା ହେବ, ଇଣ୍ଟ୍ରୋ ସୁଟ୍ଟା ହେଲା ପରେ ଆଉ ଏମ୍ ସବୁ ଅଛି କାମ ସବୁ ଆଉ। ତ ଆପଣମାନେ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ, ଆଉ 4 ବେଳେ ଦେଖା ହେବ ଆମର ସେପଟରେ ଆଉ। ବହୁତ କିଛି ଯୁଗାଡ଼ ବନେଇଲା ପରେ ମୋ ୱାୟାରଲେସ୍ ମାଇକ୍ ହାତରେ ଲାଗିଯାଇଛି, ଆଉ ଆମର ଆଇଫୋନ୍ ବି ଲାଗିଯାଇଛି। ତ ଆଜିଠାରୁ ଅବିକା ମୋଟର ବ୍ଲଗିଂ ଷ୍ଟାର୍ଟ କରିବା, ଦେଖିବା କ'ଣ କେମିତି ହେଉଛି ଆଉ। ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ, ଆଉ ସମସ୍ତଙ୍କୁ ରଥଯାତ୍ରାର ବହୁତ ବହୁତ ଶୁଭକାମନା। ତ ଗାଡ଼ି ଷ୍ଟାର୍ଟ କରିବା ଆଉ ଯିବା। ୱିଣ୍ଡୋଜ୍ ବହୁତ ଅସୁବିଧା, କାରଣ ଫାଷ୍ଟ ଟାଇମ୍ ମୋଟର ବ୍ଲଗ୍ କରୁଛି, ମୁଁ ବେଶୀ କିଛି ଜାଣିନି। ତ ଷ୍ଟାର୍ଟ କରିବା ଅବିକା, ଗାଡ଼ି ଷ୍ଟାର୍ଟ ହେଇଗଲା। ମୁଁ କ'ଣ ଅବିକା ବୋଗସ୍ ଜିନିଷ ରଖିକି ମୁଁ ବି ଜାଣିନି, କାରଣ ଏଇଥିରେ ମୋତେ ତ କ'ଣ ଲାଗେ କି ବୋଗସ୍ ଜିନିଷ ଛଡ଼ା ଆଉ କିଛି ଏଥିରେ ନାହିଁ। ତାକୁ ବି ଟ୍ରାଏ ମାରିବା କ'ଣ ସବୁ ହେଉଛି। ତମେ ଫାଷ୍ଟ ମୋଟର ବ୍ଲଗ୍ ଷ୍ଟାର୍ଟ କଲି, ଆଉ ବର୍ଷା ପୁରା ଜୋର ହେଲାଣି, ଆପଣମାନେ ଦେଖିପାରୁଥିବେ, ତାପରେ ପ୍ରବଳ ଯଦି ବର୍ଷା, ତାପରେ ୱିଣ୍ଡ ନଏଜ୍ ବି ଯଦି ଭିତରେ ପଶୁଥିବ, ତାହେଲେ ମୁଁ କିଛି କରିପାରିବିନି, କାରଣ ସାଇଡ଼ରେ ଟିକେ ମାନେ ଫାଙ୍କା ଅଛି। ମୋଟର ବ୍ଲଗିଂ କରି ଷ୍ଟାର୍ଟ କଲି, ସେ କେମିତି ଭଲ ବୁଝି ହେଲା ନାହିଁ, ତ ପକେଇବି ନାହିଁ ବୋଲି ଭାବୁଛି। ଅବିକା ରାହୁଲ ଘର ପାଖରେ ଅଛି, ରାହୁଲକୁ ନେଇକି ଯିବା। ପୁରା ହେଉଛି ମାନେ ପୁରା ଅଲଗା ପ୍ରକାର ବର୍ଷା, ମାନେ ଯେତିକି ଯେତିକି ହେଉଛି ଆରାମସେ ଗୋଟେ ମଣିଷ ଓଦା ହେଇଯିବ, ମୁଁ ପ୍ରାୟ ଓଦା ହେଇସାରିଲିଣି। ରାହୁଲ ଆସିଲେ ଆମେ ଯିବା, ଇଣ୍ଟ୍ରୋଟା ଯେହେତୁ ନିହାତି ଦରକାର, ତ ଇଣ୍ଟ୍ରୋ ସୁଟ୍ ପାଇଁ ଯିବାକୁ ବି ପଡ଼ିବ। ଆମେ ଅବିକା ଆମର ଇଣ୍ଟ୍ରୋ ଲୋକେସନ୍ଟାରେ ଅଛୁ, ତ ଆମର ଅବିକା ଡିସ୍କସନ୍ ଚାଲିଛି ସ୍କ୍ରିପ୍ଟଟା, ନା କ'ଣ କହୁଛୁ? ସ୍କ୍ରିପ୍ଟଟା ଭାବିକି କ'ଣ ଗୋଟେ କରିବା ଘୋଘା ଏଇଠି ଆଉ। କାଲି ଆପଣ କାଲିର ଭିଡ଼ିଓର ଇଣ୍ଟ୍ରୋ ଦେଖିବେ ଆଉ, ହୁଏତ ମୋତେ ଲାଗୁଛି ଫନି ଇଣ୍ଟ୍ରୋ କିଛି ପକେଇ ହେବନି, ସେମିତି କିଛି ଆଇଡ଼ିଆ ଆସୁନି ମନକୁ, ରଶ୍ମିଟା ନାହିଁ, ବସିକି ଗୋଟେ ଭାବିଥିଲେ ହେଇଥାନ୍ତା। ଅବିକା ଆମେ ଯେତିକି ଦୂର ଭାବିବେ ସେତିକି କରିଦେବା ଆମ ଲେବୁଲ ଅନୁସାରେ, ନଡ଼ି ନାଡ଼ି ପକେଇ ଅଛୁ ଆମର ମେଟୋ ପାଖରେ, ଯେଉଁଟାକି ଆମର ସେଲଟର ଛକରେ ଅଛି। ତ ଆମେ ଜଗନ୍ନାଥଙ୍କ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛୁ, ତ ଏଇ ବାଟେ ସିଧା ଆମକୁ ଚାଲିକି ଯିବାକୁ ପଡ଼ିବ। କେଉଁଠି ଯାଇ ପହଞ୍ଚୁ ମୁଁ ଆପଣଙ୍କୁ କହୁଛି, ମେଟୋ ପାଖରୁ ପୁରା ଆମେ ସିଧା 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 ଚାଲିକି ଆସିଲୁ। ତ ଏଇଠି ଆପଣ ଦେଖିପାରୁଥିବେ ଆମକୁ ଅଲରେଡ଼ି ରଥ ଦେଖାଗଲାଣି, ତ ଚାଲନ୍ତୁ ଯିବା, ଟିକେ କ୍ଲୋଜ୍ ଲୁକ୍ ନେଇଯିବା, ଆମ ଠାକୁରଙ୍କୁ ଟିକେ ଦର୍ଶନ କରିଦେଇ ଆସିବା। ପଡ଼ୁଥିବେ ପୁରା ମେଳା ଆମର ପୁରା ଅଲଗା ପ୍ରକାର, ଲୋକ ପୁରା ଚାରିଆଡ଼େ ଭିଡ଼, ଆମର 2 ରଥ ଆସିସାରିଛି, ଲାଷ୍ଟ ରଥ ପାଇଁ ଲୋକ ଅପେକ୍ଷା କରିଛନ୍ତି। ଠାକୁର ଦର୍ଶନ ଆମର ବଢ଼ିଆ ସେ ହେଇଗଲା, ଆମେ ଏବେ ଯାଉଛୁ ଗୋଟେ ଗୋଟେ ଖିଆପିଆ କରିକି ଘରକୁ ପଳେଇବା,
ଏତିକିରେ ରାପ୍ ଅପ୍ କରିଦେବା ସମସ୍ତଙ୍କୁ ଆଉ ଥରେ ୱାନ୍ସ ଅଗେନ୍ ଜୟ ଜଗନ୍ନାଥ। ତ ସବୁ କାମ ସରିଲା ପରେ ଆମେ ଆସିଯାଇଛୁ ଆମ ରାଧେଶ୍ୟାମଙ୍କ ପାଖକୁ, ଦହିରେଖା ଦେଇ ପଳେଇବା ଆମ ଜୟରାମଙ୍କ ସାଇଡ଼ରେ। ଆଉ ଷ୍ଟାର୍ଟ ହେଇଥିଲା ଦହିବରା ସହ, ଯେଉଁଟାକି ବହୁତ ଖରାପ ଏକ୍ସପିରିଏନ୍ସ ଥିଲା, ଆଉ ଦିନର ଏଣ୍ଡ ହବ ଗୋଟେ ସୁଆଦିଆ ରାଧେଶ୍ୟାମ ଦହିବରା ଦ୍ୱାରା। ତ ଏଇ ହେଉଛି କଥା, ବଢ଼ିଆ ଦହିବରାଟା ଖାଇଦେଇ ପଳେଇବା। ଥରେ ମୁଁ ମୋ ପ୍ଲେଟ୍ଟା ରିଫିଲ୍ କରିଦେଲି। ଆଙ୍କର ସବୁଠୁ ବେଷ୍ଟ କଥା ହେଉଛି କେଡ଼ ବଡ଼ ଥାଳି ଦେଖ, ମାତ୍ର 40 ଟଙ୍କା, ଆଉ ସେକେଣ୍ଡ ଟାଇମ୍ ମୋର ରିଫିଲ୍ ବି ହେଇଗଲା ଘୁଗୁନି ଆଉ ସେଉ ସହିତ। ତ ସେଇଥିପାଇଁ ମୁଁ ଭାଇଙ୍କ ପାଖକୁ ଟିକେ ଆସେ, ଆଉ ମନ ମୋର ଖୁସି ହେଇଯାଏ। ଫାଇନାଲି ଆସି ଘରେ ପହଞ୍ଚିଗଲି। ଦିନଟା ବହୁତ ହି ଭଲରେ କଟିଗଲା, ମାନେ ଆମେ ଖାଲି ସକାଳ ଦହିବରା ଟିକେ ଭଲ ଲାଗିଲାନି, ନହେଲେ ଚାଓମିନ୍ଟା ତ ବୋବାଲ ଥିଲା, ଘର ପ୍ରତିଷ୍ଠାରେ ବି ଖାଇବା ବଢ଼ିଆ ହେଇଗଲା। ଫିଲ୍ମଟା ତ ମୁଁ କାଲି ଯାଇଥିଲି, ଫିଲ୍ମଟା ପୁରା ଏକ୍ସିଲେଣ୍ଟ। କିନ୍ତୁ ଭାଇ ଯାହା ହେଲେ ବି ମୋତେ ଆଉ ଥରେ ଦେଖିବାକୁ ପଡ଼ିବ, ମାନେ ମୋ ସାଙ୍ଗମାନେ ବି ଯେଉଁମାନେ ସବୁ ଯାଇଛନ୍ତି ସେ 2-3 ଥର ମଧ୍ୟ ଯାଇଛନ୍ତି, ତ ମୁଁ ଗୋଟେ ଥର ଦେଖିଲି, ମାନେ ମୁଁ ମାନେ ବୁଝିଯାଇଛି, ପୁରା ବୁଝିଯାଇଛି ମୁଭିଟା, କିନ୍ତୁ ଆଉ ଥରେ ଦେଖିଲେ ମାନେ ଆଉ ଟିକେ ପୁରା ଡବଲ ସିଓର ହେଇଯିବ ହେଲା କି। ତ ସେଥିପାଇଁ ଆଉ ଗୋଟେ କେବେ ବି ପଳେଇବା ଆମ ବିକ୍ରମଟା ଦେଖିବାକୁ, ନହେଲେ 8 ତାରିଖରେ ତ ଆସିବ, ମାନେ ଅନଲାଇନ୍ ଆସିଯିବ, ତ ଅନଲାଇନ୍ ଆସିଲେ ବି ଦେଖିଦେବା। ତ ଏଇ ହେଉଛି କଥା, ଦହିବରାରୁ ଆରମ୍ଭ ଦହିବରାରେ ଶେଷ, ଏଇଟା ହେଉଛି ଆମ କଟକର ନିଶ୍ୱାସ, କ'ଣ ଗୋଟେ ମିଶିଗଲା ମୁଁ ଜାଣେ ହେଲା। ଏଇ ହେଉଛି କଥା, ତ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦେବେ। ସାଇନିଂ ଅପ୍ ଚେନ୍ନାଇ ବ୍ଲଗ୍ସ।